ଧାନ କିଣାରେ ଅନିୟମିତତା ଅଭିଯୋଗ ହେବା ପରେ ଏକ ସେବା ସମବାୟ ସମିତିକୁ ସିଲ୍ କରାଯାଇଛି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ସେବା ସମବାୟ ସମିତିର, ଯାହାକି ପୂର୍ବରୁ ଧାନ କିଣା ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିଥିଲେ। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ସୋର ପୁଲିସ୍ ସହିତ କାଗଜପତ୍ର ଯାଞ୍ଚ କରିବା ପାଇଁ ରବିବାର ଦିନ ସେଠାକୁ ଯାଇଥିଲେ। ହେଲେ ରବିବାର କାର୍ଯ୍ୟାଳୟ ବନ୍ଦ ଥିବାରୁ ଉତ୍ତରେଶ୍ୱର ସେବା ସମବାୟ ସମିତିର ସମ୍ପାଦକଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ସହଯୋଗ କରିନଥିଲେ। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉତ୍ତରେଶ୍ୱର ସେବା ସମବାୟ ସମିତି କାର୍ଯ୍ୟାଳୟକୁ ପ୍ରଶାସନ ତରଫରୁ ସିଲ୍ କରାଯାଇଥିବା ଶ୍ରୀ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟରେ ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କ ସମେତ ସୋର ଥାନା ସବ୍ ଇନ୍ସପେକ୍ଟର ଅଶୋକ ମହାନ୍ତି, ପୌରପାଳିକାର କର୍ମଚାରୀ ଓ ବହୁ ଚାଷୀମାନେ ଉପସ୍ଥିତ ଥିଲେ। ଚାଷୀମାନଙ୍କର କିଛି ସ୍ପେସିଫିକ୍ କମ୍ପ୍ଲେନ୍ ଥିଲା କଲେକ୍ଟରଙ୍କ ପାଖରେ, କଲେକ୍ଟର ଇନ୍ଷ୍ଟ୍ରକ୍ସନ୍ ଦେଇଥିଲେ ତା'ର ସବୁ ଯାଞ୍ଚ କରିବା ପାଇଁ, ମୋଷ୍ଟଲି ତା'ର ଡକ୍ୟୁମେଣ୍ଟ ଯାଞ୍ଚ କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ ସୋସାଇଟିର ସେକ୍ରେଟେରୀ ଯିଏ ଥିଲେ ସେ 2 ଘଣ୍ଟା 3 ଘଣ୍ଟା ଆମକୁ ଡିଟେନ୍ କଲା ପରେ ବି ଆସିଲେନି କି ପଠେଇବେ କହିକି ଷ୍ଟାଫ୍କୁ କାହାକୁ ପଠେଇଲେନି। ତେଣୁ ବାଧ୍ୟ ହେଇକି ତାକୁ ଏବେ ସିଲ୍ କରିକି ଯାଉଛୁ, ପରେ DRCS ଆସିକି ତା'ର ଇନକ୍ୱାରି କରିବେ। କଲେକ୍ଟରଙ୍କ ପାଖରେ ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।